କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ମହା ଘୋଟାଲା। କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କାର ଅନୁଦାନ ହେଉଛି ବାଟ ମାରଣା। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆରମ୍ଭରୁ କୁମାରେ। ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକରେ ଥିବା 225ଟି ପଞ୍ଚାୟତରେ 3,50,000 ଟଙ୍କାରେ ନିର୍ମାଣ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଚେଣ୍ଡିପଦା ବ୍ଲକରେ 34ଟି ପଞ୍ଚାୟତରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ 28ଟି ପଞ୍ଚାୟତରେ ଘର କାର୍ଯ୍ୟ ଶେଷ ହୋଇଛି ଏବଂ 6ଟି ପଞ୍ଚାୟତରେ ନିର୍ମାଣାଧୀନ ରହିଛି। ସବୁଠାରୁ ବଡ଼ କଥା ହେଲା, 8 ମାସ ହେବ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଛେଣ୍ଡିପଦା ବରସାହି ପତ୍ରପଡ଼ା ପଞ୍ଚାୟତରେ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଦ୍ଘାଟନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରି ନାହିଁ। ସରକାରଙ୍କ ତରଫରୁ 3,50,000 ଟଙ୍କା ଦେଇକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରକଳ୍ପ କରାହେଇଛି ସେ ଭାରି ସ୍ୱାଗତ ଯୋଗ୍ୟ, କିନ୍ତୁ ବାସ୍ତବରେ ସେ କାର୍ଯ୍ୟକାରୀ ହେଉନି। ଅଳିଆ ଅଳିଆ ଜାଗାରେ ଅଛି, ଘର ଅଛି କଣିକିରି ବହୁତ ଦିନ ହେଲା ହେଇଛି, ପ୍ରଶାସନର କିଏ ଦାୟିତ୍ୱ ନେଇଛି କ'ଣ କରୁଛି କିଛି ଟିକି ଟେଙ୍ଗଣା ନାହିଁ। ଯେଉଁ ଆମର SBM 2 ଫେଜ୍ 2ରେ ଏଇ ସେଗ୍ରିଗେସନ୍ ସେଟ୍ ଗୁଡ଼ିଏ ନିର୍ମିତ ହେଇଛି, ତା'ର ପରିଚାଳନା ପାଇଁ ଗୋଟେ ପ୍ରକ୍ରିୟା ଅଛି। ପ୍ରଥମେ ତ ଆପଣଙ୍କର ଯେଉଁ ସାମଗ୍ରୀ ଅଛି ତାକୁ ଆଣିବା ପାଇଁ ଗୋଟେ ପଦ୍ଧତି ଧାର୍ଯ୍ୟ କରାଯାଉଛି, ସେ ଟ୍ରାଇସାଇକେଲରେ ଆସିବ କିମ୍ବା ବ୍ୟାଟେରୀ ଅପରେଟେଡ଼ ଭେହିକଲ, ସେଟା ହେଉଛି ଗୋଟେ ପାର୍ଟ। ସେକେଣ୍ଡ ଅଛି ଆମେ ଜିଲ୍ଲା ତରଫରୁ ଯେଉଁ SHG ମାଆମାନେ ହେଉ କିମ୍ବା ଯେଉଁ ଗ୍ରୁପ୍ ତାକୁ ହ୍ୟାଣ୍ଡେଲ୍ କରୁ ତାଙ୍କୁ ଗୋଟେ ଟ୍ରେନିଂ ଦେଉଛୁ, କାହିଁକିନା ବିନା ଟ୍ରେନିଂ ସେମାନେ କରିପାରିବେନି। ତ ପ୍ରଥମ ପର୍ଯ୍ୟାୟରେ କିଛି ଅନ୍ୟ ବ୍ଲକରେ ଆରମ୍ଭ ହେଇଛି, ତ ଛେଣ୍ଡିପଦା ବ୍ଲକରେ ବି ଶୀଘ୍ର ସେ ଟ୍ରେନ୍ ତାଲିମଟି ଦିଆଯିବ ଆଣ୍ଡ ସେ ତାଲିମ ଓ ସେ ଭେହିକଲଟି ଆରମ୍ଭ ହେଲା ପରେ ସେଗୁଡ଼ି ଆରମ୍ଭ ହେବ। ଅନ୍ୟ ପକ୍ଷରେ ପଞ୍ଚାୟତର 2ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେବା ସହ ଆବଶ୍ୟକ ତାଲିକା ଓ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଗାଁ ଓ ବିଭିନ୍ନ ବଜାରରେ ଅନେକ ସ୍ଥାନରେ କୁଡ଼କୁଡ଼ ଅଳିଆ ପଡ଼ି ରହୁଛି, ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଛେଣ୍ଡିପଦା ବ୍ଲକର 1,29,00,000 ଟଙ୍କାର ପ୍ରକଳ୍ପ ଭାଗ୍ୟ କେଉଁ ଦିଗକୁ ଯିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏଠି ଯେଉଁ ବର୍ଜ୍ୟବସ୍ତୁ ସବୁ ଅଲଗା ଅଲଗା ଜିନିଷ ରଖିବା ପାଇଁ ଏ ବାବଦରେ ପଞ୍ଚାୟତରେ ଆମର ବୈଠକ ହୋଇସାରିଛି, ଗ୍ରାମସଭାରେ ସ୍ୱତନ୍ତ୍ର ରେଜୁଲ୍ୟୁସନ୍ ହୋଇସାରିଛି। ଦିଗରା ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, କେଉଁଠି ନିର୍ମାଣ ହୋଇଛି ଗାଁ ଠାରୁ ଅନେକ ଦୂରରେ, ତ କେଉଁଠି ନିର୍ମାଣ ପରେ ଯିବା ପାଇଁ ନାହିଁ ରାସ୍ତା, ଫଳରେ କିଭଳି ଚାଲିବ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।